ଗୋଟେ ବାପାର କୋହଭରା କାହାଣୀ। ଗୋଟେ ଝିଅ ପରୀକ୍ଷା ଦେଇଥିଲା। ବାପା ସବୁଦିନ ପରି ମଜୁରୀ କାମ କରିବାକୁ ବାହାରକୁ ଯାଇଥିଲା। ଯେତେବେଳେ ଝିଅର +2 ପରୀକ୍ଷା ଫଳ ବାହାରିଲା, ଝିଅ ପୁରା ଜିଲ୍ଲାରେ ପ୍ରଥମ ସ୍ଥାନରେ ରହିଲା। ଯେମିତି ବାପା ସନ୍ଧ୍ୟାବେଳେ ଘରକୁ ଆସିଲେ, ଝିଅ ତା'ର ପରୀକ୍ଷା ଫଳ ବାପାଙ୍କୁ ଦେଖାଇଲା। ଝିଅର ପରୀକ୍ଷା ଫଳ ଦେଖି ବାପାର ଖୁସି ସୀମା ରହିଲାନି। ତା ବାପା ଝିଅକୁ କହିଲା, ଝିଅ, ତୁ ଯାହା ମାଗିବୁ ମାଗ, ମୁଁ ତୋତେ ଆଣି ଦେବି। କହ, ତୋର କ'ଣ ଦରକାର? ତ ଝିଅ କହିଲା, ବାପା, ଆଜି ମୁଁ ବଜାରରେ 2000 ଟଙ୍କାର ଗୋଟେ ବହୁତ ସୁନ୍ଦର ଡ୍ରେସ୍ ଦେଖିଥିଲି। ମୋର ସେଇଟା ଦରକାର। ବାପା ତା'ର ସବୁ ପଇସା ଗଣିବା ପରେ 300 ଟଙ୍କା କମ୍ ପଡ଼ିଲା। ତଥାପି ଯେମିତି ସେମିତି କରି ଝିଅକୁ ନ ଜଣାଇ ସେ ଡ୍ରେସ୍ ଆଣିକି ଦେଲା। ଆଜି ବାପା ଝିଅ ବହୁତ ଖୁସି, କିନ୍ତୁ ତା ପତ୍ନୀ ଖୁସି ନଥିଲା। ସେ ମଜୁରିଆଟିକୁ ପଚାରିଲା, ଏତେ ଟଙ୍କା କେଉଁଠୁ ଆଣିଲ? ତ ମଜୁରିଆ କହିଲା, କିଛି ଟଙ୍କା ସଞ୍ଚୟ କରିଥିଲି, ଆଉ କିଛି କମ୍ ଥିଲା, ସେଥିପାଇଁ ମୋର କିଛି ରକ୍ତ ବିକ୍ରି କରିଦେଲି। କିଛି ଦିନ ପରେ ଝିଅର ମେଡ଼ିକାଲ କଲେଜରେ ନାମ ଲେଖା ହେବାର ଥିଲା, କିନ୍ତୁ ସେଥିପାଇଁ 2 ଲକ୍ଷ ଟଙ୍କାର ଆବଶ୍ୟକତା ଥିଲା। ସେଥିପାଇଁ ବାପା ବହୁତ ଚିନ୍ତାରେ ଥିଲେ। କିଛି ବୁଝିପାରୁନଥିଲେ ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆଣିବେ। ଶେଷରେ ମଜୁରିଆଟି କେଉଁଠି କ'ଣ କରି 2 ଲକ୍ଷ ଟଙ୍କା ଯୋଗାଡ଼ କରିଦେଲା। ତା'ର ପତ୍ନୀ ପୁଣି ପଚାରିଲା, ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆଣିଲ? ମଜୁରିଆଟି କହିଲା, ଯେଉଁ ଲୋକଟିକୁ ସେ ରକ୍ତ ଦେଇଥିଲା, ସେ ଲୋକଟିର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି, ତ ତାଙ୍କୁ ଗୋଟେ କିଡ଼ନୀ ବିକ୍ରି କରିଦେଲେ। ଦିନ ପରେ ଦିନ ବିତିବାରେ ଲାଗିଲା। ଝିଅର ଶେଷ ବର୍ଷ ଥିଲା ମେଡ଼ିକାଲ କଲେଜରେ। ଆଜି ସମସ୍ତେ ଖୁସି ଥିଲେ, କାହିଁକିନା ଆଜି ଝିଅ ଡକ୍ଟର ହୋଇ ଘରକୁ ଫେରିବ। କିନ୍ତୁ ଝିଅ ବଦଳରେ ଝିଅର ମୃତଦେହ ଘରେ ପହଞ୍ଚିଲା। ଝିଅଟି ଆତ୍ମହତ୍ୟା କରିଦେଇଥିଲା, କାହିଁକିନା ତା'ର ପ୍ରେମିକ, ଯାହାକୁ ସେ ଭଲ ପାଉଥିଲା, ସେ ତାକୁ ଧୋକା ଦେଇଥିଲା। ଏହା ଜାଣିବା ପରେ ବାପାର ସେଇଠି ହିଁ ଜୀବନ ଚାଲିଗଲା। ଆପଣଙ୍କ ନଜରରେ ପ୍ରକୃତରେ ଧୋକା କାହାକୁ ମିଳିଲା, ଝିଅକୁ ନା ତା'ର ବାପାକୁ? ବନ୍ଧୁଗଣ, ଭଲ ପାଇବା କୌଣସି ଖରାପ ଗୁଣ ନୁହେଁ, କିନ୍ତୁ ଏ ପ୍ରେମ କରିବା ଭିତରେ ନିଜର ପ୍ରଥମ ଭଲ ପାଇବା, ନିଜ ବାପା ମାଆଙ୍କ ଭଲ ପାଇବାକୁ କେବେ ଭୁଲନ୍ତୁ ନାହିଁ।